ଶ୍ୱଶୁର ମୋତେ ଅଖା ଦେଇକି ପଠଉଛି କହୁଛି ଯା ଆଳୁ ଆଣିବ ସାଇକେଲ ନେଇକି। ହଉ କ'ଣ କରିବା କହୁଛି ତ ଆଉ ଆଣିବା ଆଉ। पिच बारे में एकदम भी हवा नहीं है। କିଏ ଗୋଟେ କ'ଣ କହୁଛି? କିଏ କହୁଛି? अरे मतलब मेरे पीछे का टायर में एकदम भी हवा नहीं है। ଇ ଶଳା ଇ ସାଇକେଲ କ'ଣ ହିନ୍ଦୀରେ କଥା କହୁଛି? ମୁଁ କହୁଛି ମୁଁ ସେ ଆର ସାଇକେଲଟା ନେବି। ଶଳା ବୁଢ଼ା କହୁଛି ତୁ ଏଇ ସାଇକେଲଟା ନେଇକି ଯା। ମୁଁ ଏଇ ସାଇକେଲଟା ନେବି। ବୁଢ଼ା ଚାକିରି କରୁଛି ନା, ସେ ଦେଖୁଛି ମୁଁ ଗୋଟେ ଆଣିଛି ବାହାରୁ ଆଉ ଗୋଟେ ହିନ୍ଦୀରେ କହିବା ସାଇକେଲ ଆଉ ତେମେ ସେଇ ସାଇକେଲ ନେଇକି ଯାଉ। ବୁଢ଼ାର ବହୁତ ଗରବ। हाँ ହଁ ନା ମୋ ପାଟି ଶଳା ସେଇଥିରେ ଏଇନା ଆଳୁ ନଦୀକି ଆଣିବି ତୋ ଟାର ଫାର ଏଇନା ସବୁ ଫଟେଇବି ଏଇନା ରହ। ଶଳା ମୋତେ କ'ଣ ବୋଲି ଭାବିଛୁ କି? रहने दो, तुम्हारा सस्ता ज्ञान मैं नहीं सुन सकता। तुम जल्दी जाके କ'ଣ କହିଲୁ? ରେନ୍ ଦो ଶସ୍ତା ଜ୍ଞାନ ମୋ କଥା ଶୁଣିବୁ। ମୁଁ ତୋ କଥାରେ ଯାଇକି ମୁଁ ନେଇକି ଆସିବି ଆଳୁ ଆଉ ମୋ ବାଳ ନେଇକି ଆସିବି। औकात में रह के बात करो। ଓକାତ କଥା କହୁଛୁ? ତୁ ଶଳା ସାଇକେଲ ଭଳିଆ ରହୁନୁ, ନହେଲେ ତୋ ମାଲିକ ଯେମିତି ତୁ ଶଳା ସାଇକେଲଟା ହେଉଛି ସେମିତି। ସାଇକେଲ ଓକାତ କଥା ମୋତେ କହିଲି, ତତେ ନେଇ କବାଡ଼ରେ ବିକି ଦେଇଛେ ସେଇଠି ମରଉଥିବ। ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଫେସବୁକ୍ରୁ ଦେଖୁଛନ୍ତି ଫଲୋ କରିବେ, ନାଇଁ ୟୁଟ୍ୟୁବ୍ରୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ହଁ ମୁଁ ଆଉ ଗୋଟେ କଥା ଭୁଲିଗଲି, ଏ ଭିଡ଼ିଓଟା କେହି ଦେହକୁ ନେବନି, କେବଳ ମନୋରଞ୍ଜନ ପାଇଁ ଥିଲା। କେମିତି ଲାଗିଲା କମେଣ୍ଟରେ ବତେଇବ।